ରବିବାର ହବ ମାନେ ବାବୁ ଆମର ଦେଖ ଭେରାଇଟି ଭେରାଇଟି ମାଛ, ପାଣି ଆଖିଆ, ବାଙ୍ଗଡା, ଆହୁରି ଗୋଟେ ଛୋଟ ମାଛ। ଏ ଦେଖ କଣ ମୁଁ ଚିହ୍ନିନି, ଯାହା ବି ହଉ ଆମକୁ ବାହାରକୁ ଯିବାର ଥିଲା। ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିକି ଖାଇ ପିଇକି ବାହାରି ପଡିଥିଲୁ। ଆଜି ଓଲା ବୁକ୍ କରିନଥିଲୁ, ଆମେ ବସ୍ରେ ଟ୍ରାଭେଲିଂ କରିଥିଲୁ। ତ ଯାଇ ପହଞ୍ଚି ଗଲୁ ଆମ ମାର୍କେଟରେ। କୋଉମାନେ ବେଙ୍ଗଲୁରୁ ଏଠିକି ଆସୁଛନ୍ତି ମୋତେ ଜଣେଇବେ। ଆଉ ଏଠି 100 ଟଙ୍କାର ଗୋଟେ ଆଉ 100 ଟଙ୍କାର 3ଟା ଜିନିଷ, ବହୁତ କିଛି ସୁବିଧା। ତ ଆମର କିଛି କାମ ଥିଲା ନବା ପାଇଁ, ମୋର ଲୁଗାପଟା ମୁଁ ଆସିଥିଲି। ତ ଏଇଥିପାଇଁ ମୁଁ ଭିଡ଼ିଓ ସବୁ କରିପାରୁ ନାହିଁ। ଏଠି ମୋର 2-3 ବର୍ଷ ତଳର ମୋବାଇଲ, ମାନେ ପର୍ସ ସହ ରୁମ୍ ଚାବି, ମୋବାଇଲ ସବୁ ହିଁ ଚୋରି ହେଇଯାଇଥିଲା। ସେଥିପାଇଁ ବହୁତ ଡରରେ ମୁଁ ଖାଲି ଯାଇଥିଲି। ତ ଯାହା ବି ହଉ ଏଠି ବହୁତ ଜିନିଷ ସୁବିଧା ମିଳେ। ସେଥିପାଇଁ ମୁଁ ବହୁତ ଡରିକି, ବାବୁ ତ ମନା କରିଥିଲେ ଯିବିନି। ମୁଁ ଖାଲି ଗୋଟେ ମୁଁ କହିଲି ଜିମି, ମୋର କିଛି ବି ହବନି, ଠାକୁରଙ୍କ ଦୟାରେ ଆମେ ସୁଟେବୁଲରେ ଫେରି ଆସିଛୁ। ତ ଛାଡ଼, ସେଟା ତ ଭାଗ୍ୟର ଥିଲା। ମୋର ମୋବାଇଲ ପର୍ସ ହେଲେ ବି ରୁମ୍ ଚାବି ବି ତା ଭିତରେ ଥିଲା, ପଇସା କିଛି ଥିଲା, ଏମିତି ସବୁ ସିଚୁଏସନ ଥିଲା। ତ ସେବେଠୁ ମୁଁ କେବେ ଆଉ ଆସିନଥିଲି। ପୁଣି ଆଜି ଯେହେତୁ ରବିବାର ଥିଲା ମୁଁ ଆସିଥିଲି। ତ ଯାହା ବି ହଉ ବହୁତ କିଛି ଜିନିଷ କିଣାକୁଣି, ଭିଡ଼ ଭିତରେ ବି ମୁଁ ଏଟା ଆଉ ଭିଡ଼ିଓ ସୁଟ୍ କରିପାରୁ ନାହିଁ। ମୋର ତ ଭାରି ଡର ମୋବାଇଲ କିଏ ନେଇଯିବ ଆଉ।